ମୋ ନାଁ ଶ୍ରୀ ବୁଲୁ ଲେଙ୍କା, ସାରନା ପଞ୍ଚାୟତର ଜଣେ ବାସିନ୍ଦା। କ'ଣ ହେଇଛି ଆଜି ଆପଣ କାହିଁକି ଏଠିକି ଆସିଛନ୍ତି ବା କ'ଣ? ଆସିବାର ମୁଖ୍ୟ କଥା ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଆମେ ଆସିଥିଲୁ, ସେତେବେଳେ ଦେଖିଥିଲୁ ଯେ କିଛି ପରିବାର ପଞ୍ଚାୟତରେ ବହୁତ ଦୁଃଖ ଆଉ ଗରିବ ହିସାବରେ ବହୁତ ଆଇଡେଣ୍ଟିଫାଏ ଆମେ କରିଥିଲୁ। ସେଥିମଧ୍ୟରୁ ଏ ମଉସାଙ୍କୁ ଜଣେ ଆମେ ଦେଖିଥିଲୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲୁ। ସରପଞ୍ଚ ଆସିଥିଲେ ପ୍ରଚାର ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିତିଲେ ଆପଣଙ୍କ ପାଇଁ ଯାହା ହେଉ କିଛି ବ୍ୟବସ୍ଥା କରିବି ଭତ୍ତା ଆକାରରେ। ତେଣୁ ଯେହେତୁ ତାଙ୍କର ସାର୍ଟିଫିକେଟ୍ ନାହିଁ, ତେଣୁ ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ହେଇପାରିବନି। ତେଣୁ ସେ କଥା ଦେଇଥିଲେ, କଥା ରଖିଛନ୍ତି। ଆଜି ସେ ନିର୍ବାଚନ ଜିତିଲା ପରେ ଆଜି ପ୍ରଥମେ ସେ ବୋଉସାଙ୍କୁ ଭତ୍ତା ଆକାରରେ 500 ଟଙ୍କା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେ ପ୍ରଶାସନ ପାଖରୁ ଆମେ କହିକି ତାଙ୍କ ସାର୍ଟିଫିକେଟ୍ କାଢ଼ି ତାଙ୍କୁ ଭତ୍ତା ନ ଦେବା ପର୍ଯ୍ୟନ୍ତ ସେ ତାଙ୍କ ନିଜ ପକେଟ୍ରୁ ଦେଉଛନ୍ତି। ଆପରେ ଆମେ ଚେଷ୍ଟା କରିବୁ, ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତାଙ୍କର ସାର୍ଟିଫିକେଟ୍ କେମିତି ହେବ ସେ ବ୍ୟବସ୍ଥା କରି ତାଙ୍କ ଜଲ୍ଦି ଭତ୍ତା ବ୍ୟବସ୍ଥା କରୁ। ସେତେଦିନ ପର୍ଯ୍ୟନ୍ତ ଯେମିତି ସରପଞ୍ଚ କଥା ଦେଇଥିଲେ ତାଙ୍କ କଥା ରଖିଛନ୍ତି। ତେଣୁ ଆମେ ଗ୍ରାମବାସୀ ହିସାବରେ ପଞ୍ଚାୟତ ତରଫରୁ ସରପଞ୍ଚକୁ ଧନ୍ୟବାଦ ଦେବା ସହିତ ମଉସାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏମିତି ସମସ୍ତେ ଭଲରେ ରୁହନ୍ତୁ, ମଉସାଙ୍କର ମଙ୍ଗଳ କାମନା ହେଉ। ମୁଁ ଏତିକି କହି ରଖୁଛି। କାହିଁକି ଆପଣ ଆସିକି ଏଠି ବସୁଛନ୍ତି ମୋ ସାଙ୍ଗ ପାଖରେ, କ'ଣ କଥା? ଆର୍ଥିକ ପରିସ୍ଥିତି ଯେହେତୁ ଆସିଲି, ତାଙ୍କ ନିର୍ବାଚନ ପୂର୍ବରୁ ମୁଁ କଥା ଦେଇଥିଲି, ଯଦି ତାଙ୍କୁ କଥା ରଖିକି ତାଙ୍କ ପାଖକୁ ଆସିଛି। ତାଙ୍କୁ କିଛି ସାହାଯ୍ୟ କରିକି ମୋ କାରୁକ୍ରମରେ ମୁଁ ତାଙ୍କୁ କିଛି ସାହାଯ୍ୟ କରିବି। କ'ଣ ସାଧା ପଞ୍ଚାୟତର ସରପଞ୍ଚ ଆପଣ ହେଉଛି ଏଇ ଯେଉଁ ମାଉସୀ ଭବନା ବଂଶା ଯେଉଁ ଭବେନ୍ଦ୍ର, ଆପଣ କ'ଣ ପାଇଁ ତାଙ୍କୁ ବର୍ତ୍ତାବେ? ମୁଁ ତାଙ୍କ ବୁଲି ଗାଁରେ ଯେତେବେଳେ ବୁଲିଥିଲି ତାଙ୍କୁ କହିଥିଲି ଯେ ମୁଁ ତାଙ୍କ ନଜର ମୋ ନଜର ଆସିଥିଲେ, ଯେହେତୁ ସେ ଅସହାୟ ଆଉ ଯେହେତୁ ସେ ତାଙ୍କର ପାରୁ ପରମ ନାହିଁ କିଛି, ସେ ତାଙ୍କ ସହିତ କଥା ହେଇଥିଲି। ତାଙ୍କୁ ମୁଁ ଆସିଲି ତାଙ୍କ ପାଇଁ ସାହାଯ୍ୟ କିଛି କରିବି। କ'ଣ କଥା କଥା ଦେଇଥିଲି ମୁଁ ତାଙ୍କୁ, ତାଙ୍କର ଭତ୍ତା ନାହିଁ, ସାର୍ଟିଫିକେଟ୍ ନାହିଁ ବୋଲି ଭତ୍ତା ହେଇପାରୁନି, ଯେହେତୁ ମୁଁ କଥା ଦେଇଥିଲି ତାଙ୍କୁ ଭତ୍ତା କରିବି ବୋଲି, ଯେହେତୁ ସାର୍ଟିଫିକେଟ୍ ହେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ପରକ୍ରମରେ ମୁଁ ତାଙ୍କୁ ସାହାଯ୍ୟ କିଛି କରିବି। ଏମିତି ଆଉ କେତେ ଜଣ ଆପଣ ନଜରରେ ଅଛନ୍ତି? ଏମିତି ବହୁତ ଲୋକ ଅଛନ୍ତି, କାହାର ଭତ୍ତା ନାହିଁ, କାହାର ଗୋଟେ ଇନ୍ଦିରା ଆବାସ ନାହିଁ କି କାହାର ରେସନ କାର୍ଡ଼ ନାହିଁ, ଏମିତି ବହୁତ। କେତେ ଟଙ୍କା କ'ଣ ଭତ୍ତା ଦେଲେ, ଏମିତି କ'ଣ ଏଇ ମାସେ ପାଇଁ ଦେଲେ ନା ଆଗକୁ କେମିତି ଚାଲୁ ରହିବ? 500 ଟଙ୍କା ଲେଖା ଭତ୍ତା ଦେବି ଆଉ ଏଇ ଦଶ। କେତେ ଏଇ ଗୋଟେ ମାସ ପାଇଁ ଦେବେ ନା ଯେପର୍ଯ୍ୟନ୍ତ ସାର୍ଟିଫିକେଟ୍ ତାଙ୍କର ହେଇଥିବ ଭତ୍ତା ହେଇଥିବ ମୋ ନିଜ ଇଏରେ ମୁଁ ଦେଇଥିଲି। ପରିଚୟ ଦେବେ? ମୋ ନାଁ ଭବେନ୍ଦ୍ର ବେହେରା, ଗ୍ରାମ ମୋତେ ଆଜି ଭତ୍ତା ବହୁତ ଖୁସି। ଇଏ ସାଧାରଣ ଲୋକଙ୍କର ବାଇଟ୍ ନେବ ନା ନେବାର ନା?